ବାହାଘର ହବ, ଝିଅବାଲା କହିଲେ ପୁଅ ତରଫରୁ କୌଣସି ବୁଢ଼ା ଆସିବେ ନାହିଁ। ମାନେ ଏକ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣନ୍ତୁ, ମଜା ଆସିବ। ମାନେ ବୁଢ଼ାମାନଙ୍କର କେତେ ଜରୁରୀ ନିହାତି ଦେଖନ୍ତୁ ବା ତାଙ୍କର ଆଇଡିଆ ଦିମାଗକୁ ମାନିବାକୁ ପଡ଼ିବ। ଗୋଟେ ଝିଅ ପୁଅଙ୍କର ବାହାଘର ହବ, ଝିଅବାଲା ସର୍ତ୍ତ ରଖିଲେ ପୁଅଙ୍କ ତରଫରୁ କୌଣସି ବୁଢ଼ା, ଯେମିତି 60 ବର୍ଷରୁ ଉର୍ଦ୍ଧ୍ୱ ଯେଗୁଡ଼ା, ସେ ଆସିବେ ନାହିଁ। କିନ୍ତୁ ପୁଅଙ୍କର ଜେଜେ, ପୁଅ ଆଉ ଯୋଉ ବାହା ହବ, ପୁଅ ଆଉ ପୁଅର ଜେଜେଙ୍କର ତାର ଟିକେ ସମ୍ପର୍କ ଭଲ, ଜେଜେ ନାତି କଥା। ଆଉ ନାତି କେମିତି ଜେଜେ ନାତି ବାହାଘରକୁ ଜେଜେ କେମିତି ବି ନ ଆସିବ? ତ ଆସିବାଟା ନିହାତି। ତ ସେ ଯୋଉ ବୁଢ଼ା କହିଲା, ତ ଯଦି ସେମାନେ ଏମିତି ସର୍ତ୍ତ ରଖିଛନ୍ତି, କାମ କରିବା, ମୁଁ ଗାଡ଼ି ଡିକିରେ ଲୁଚିକି ପଳେଇଯିବି, ଖାଲି ମୁଁ ଉପରୁ ଉପରୁ ଦେଖିବି, ପବ୍ଲିକରେ ବୁଲିବି ନାହିଁ, ନାତି ବାହାଘରଟା ହବ। କହିଲେ ସେଇ କଥା। ତ ଏମିତି ଲୁଚିକି ଗଲେ। କିନ୍ତୁ ଝିଅ ହାତ ଗଣ୍ଠି ପଡ଼ିବା ପୂର୍ବରୁ ବା ବାହାଘର ସମୟରେ ଝିଅବାଲା ପରୀକ୍ଷା କଲେ, ବୁଢ଼ା କେହି ଆସିଛନ୍ତି କି ନାହିଁ। କେମିତି ଜାଣିବେ? ତ ସେ ତାଙ୍କର ଗୋଟେ ସର୍ତ୍ତ ରଖିଲେ, ଭାଇ, ଏଇ ସର୍ତ୍ତ ଯଦି ପୂରଣ ହବ ତେବେ ବାହାଘର ହବ, ନହେଲେ ନାହିଁ। ସର୍ତ୍ତଟି କ'ଣ ନା, ଏଇ ଯୋଉ ସେ ଝିଅ ଘର ପାଖେ ଦେଇକି ଗୋଟେ ନଈ ଯାଇଥିଲା, ତ ଏଇ ନଈ ଯୋଉ ପାଣି ଯେତିକି ଯାଉଛି, ପାଣିଟାକୁ ସମସ୍ତେ କ୍ଷୀର କର ବା ଏଇ ପାଣି ଯେ ରେଞ୍ଜର ପାଣି, ନଈ ମାନେ କେତେ ଓସାର ନଈ, ଲମ୍ବା ବି କେତେ, ପାଣି କଣ୍ଟିନ୍ୟୁସ୍ ଚାଲିଛି। ଏମିତି ଗଢିଆ ନ ହେଇଛି କି ଗଢିଆର ଶୁଖେଇ ଦେଲେ, ସେତିକି ଢାଳି ଦେଲେ ସେଲା। ନଈ ତ ବହି ଚାଲିଛି। ସେଇ ନଈର ଯେତିକି ପାଣି, ସେଇଭଳିଆ କ୍ଷୀର ଯେମିତି ବହିବ। କେବେ ତ ସମ୍ଭବ ନୁହେଁ। ତା ମାନେ ପୁଅ ବାଲା ଭାବିଲେ କ'ଣ, ଚାଲ, ଆଉ ବାହାଘର ହେଇପାରିବ ନାହିଁ, ଚାଲ ପଳେଇବା। ଆଉ ତ ଇଏ ତ କେବେ ସମ୍ଭବ ନୁହେଁ, କେମିତି କ୍ଷୀର ଆମେ ଏତେ ବହିବା, ପାଣିଟା କେମିତି କ୍ଷୀର କରିବା? ତ ସବୁ ଏତେ ଉଲ୍ଟା ଦିଗରେ ରିଟର୍ନ ମାଇଲେ। ବୁଢା ଡିଗି ଭିତରେ ଥିଲା, ଟିକେ ଫାଙ୍କାରେ ଦେଖୁଥିଲା ବେ, ସବୁ କ'ଣ ପଳେଇ ଆଉଛନ୍ତି। ସିଏ ଜଣକୁ ଡାକିକି ଅଟକେଇ ଦେଲା। ଆରେ ଭାଇ, କ'ଣ ହେଇଛି? କାହିଁକି ସବୁ ପଳେଇ ଆଉଛ? ବାହାଘର ତ ସେପଟେ, ତମେ କ'ଣ ଉଲ୍ଟା ଚାଲୁଛ? ନା, ସେ ଏଇ କଥାକୁ ଏଇ କଥା ସେ କହିଲେ, ଆଉ ବାହାଘର ହବ ନାହିଁ, ଆମେ ତ କରିପାରିବା ନାହିଁ। ବୁଢା କହିଲା, ଏଇ କଥା ଆଉ ମତେ ତମେ କହୁନ? ସେ କହିଛନ୍ତି ତମେ ସେଇ କ୍ଷୀରଟାକୁ, ନଈଟା ଯୋଉ ଯାଇଛି, ସେଇଟାକୁ କ୍ଷୀର କରିବା ପାଇଁ ନା, ତମେ ତାକୁ କହୁନ, ଆଗର ସେ କ୍ଷୀର ଯୋଉ ପାଣିଟା ଯୋଉ ଯାଇଛି, ସେ ପାଣିଟାକୁ ଶୁଖେଇ ଦିଅନ୍ତୁ, ତା ବଦଳେ ଆମେ ସେଇଟା କ୍ଷୀର ଦେଇଦେବା। ଭାବ ତ, ବଢିଆ ଇଣ୍ଟରେଷ୍ଟିଂ। ଯୋଉ ନଈଟା ଯାଇଛି, ନଈର ପାଣିଟାକୁ ସେ ଆଗରେ ଫାଷ୍ଟ ଶୁଖେଇ ଦିଅନ୍ତୁ, ତାପରେ ଆମେ ସେଇ ଜାଗାରେ ଆମେ କ୍ଷୀରଟାକୁ ବହିମୁ। ଶୁଖେଇଲେ ତ ସିନା ଆମେ ବହିମୁ ବା ଆମେ କ୍ଷୀରଟା ଆମେ ଭର୍ତ୍ତି କରିମୁ। ସେ ଯାଇକି ଝିଅବାଲା କହିଲେ। ସେ ଜାଣିଲେ ନା, କିଏ ତ ଗୋଟେ ସଲା ଏଠି ବୁଢା ଆସିଛି, ଆଉ ଇଏ ଦିମାଗ ଟୋକା ଛୁଆଙ୍କର ନୁହେଁ। କିଏ ଗୋଟେ ବୁଢା ଆସିଛି, ନହେଲେ ଇଏ ଦିମାଗ ଆସିବ କେଇଠି? କାହିଁକି ନା ନଈଟାକୁ ତ ଶୁଖେଇବା ଦରକାର ନା। ଗଢିଆ ହେଇଛି ସିନା ଶୁଖେଇ ଦେବେ, ନଈ ତ ପାଣି କଣ୍ଟିନ୍ୟୁସ୍ ଚାଲୁଛି, ଶୁଖିବ କେମିତି? ଶୁଖିଲେ ସିନା ସେ କ୍ଷୀର ଦେବେ। ସେ ଜାଣିଲା କେହି ତ ଗୋଟେ ବୁଢା ଆସିଛି। ତ କହିବା ମାନେ କି ଯେତେ ଯୁଗ ଡେଭଲପ ହଉ, ପୁରୁଣା ଲୋକଙ୍କ ଠାରୁ କିଛି ଶିଖିବାକୁ ମିଳିବ ବା ଶିଖିବା କଥା। ଯାହାଫଳରେ ଯେମିତିକି ବୁଢା ମାନଙ୍କର ଯୋଉ ଲୋକମାନେ, ଏ ବୁଢା ହେଲାଣି, ତାର ଆଉ କିଛି ଆବଶ୍ୟକ ନାହିଁ। ତେଣୁକରି ବୁଢା ମାନଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିଲା ଏ ଭିଡିଓରେ। ତ ଭଲ ଲାଗିଲେ ନିହାତି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ।